ଭିସି ମାଧ୍ୟମରେ ବିଧାନସଭା ଅଧିବେଶନରେ ଅଂଶଗ୍ରହଣ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କରୋନାରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ ପ୍ରଦୀପ୍ତ ନାୟକ ଆଜି ବିଧାନସଭା କାର୍ଯ୍ୟ ଆରମ୍ଭରୁ ଭିସି ଯୋଗେ ସାମିଲ ହୋଇଛନ୍ତି। ଏଥିସହ ଟ୍ୱିଟରରେ ଏ ସମ୍ପର୍କରେ ଲେଖିଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, କିନ୍ତୁ ଲୋକେ ଦେଇଥିବା ଦାୟିତ୍ୱ ତାଙ୍କ ପାଇଁ ପ୍ରାଥମିକତାରେ ରହିଛି। ବିଧାନସଭା ଗୃହରେ ଉପସ୍ଥିତ ନ ରହିଲେ ଡାକ୍ତରଖାନାରୁ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିବେ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଖେଳନା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟିଲା, ଖସିଯିବାକୁ ଉଦ୍ୟମ ବି କଲା, ବ୍ୟାଙ୍କ ସିକ୍ୟୁରିଟି ଗାର୍ଡ ସହ ଛକା ପଞ୍ଝା ବି ହେଲା, ପରେ ଦୌଡ଼ି ପଳାଇଲା ଲୁଟେରା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଟଳା ଶାଖା ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ୍। ଦେଖନ୍ତୁ ଲୁଟ୍ ପରର ଏକ୍ସକ୍ଲୁସିଭ୍ ସିସିଟିଭି ଭିଜୁଆଲ। ବ୍ୟାଙ୍କ ଲୁଟିବା ବାହାରକୁ ଆସିବା ପରେ କିଛି ବ୍ୟକ୍ତିଙ୍କୁ ଚକମା କରି ଲୁଟେରା କିଭଳି ଖସି ପଳାଉଛି ତାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଗତକାଲି ସନ୍ଧ୍ୟା 5ଟା ସମୟରେ ଏଭଳି ବାଲିଅନ୍ତାର ଅଟଳା ଶାଖା ଏସ୍ବିଆଇରୁ ଜଣେ ଯୁବକ ବନ୍ଧୁକ ଦେଖାଇ 8 ଲକ୍ଷ ଟଙ୍କା ଓ ବିପୁଳ ସୁନା ଗହଣା ଲୁଟ୍ କରିଥିଲା। ପରେ ଖସି ଯିବାକୁ ଉଦ୍ୟମ କରିବା ବେଳେ ସ୍ଥାନୀୟର କିଛି ଯୁବକମାନେ ଗୋଡ଼ାଇବାରୁ ବିଲ ଭିତରକୁ ପଶିଗଲା ଲୁଟେରା। ପରେ ସ୍ଥାନୀୟ ଯୁବକଙ୍କ ସହଯୋଗରେ ପୋଲିସ ଲୁଟେରାକୁ ବିଲ ଭିତରୁ କାବୁ କରିଛି। ଲୁଟେରା ଜଣକ ହେଲା ଉମାଶଙ୍କର ପରିଡ଼ା। ତା ନିକଟରୁ ଟଙ୍କା, ସୁନା ଗହଣା, ବାଇକ୍ ଓ ଖେଳନା ବନ୍ଧୁକ ଜବତ କରିଛି ପୋଲିସ। ଏବଂ ସେ ଆଖପାଖରେ ଖେଳୁଥିବା କିଛି ଯୁବକ ଅତ୍ୟନ୍ତ ସାହସିକତାର ସହ ସେଇ ଯେଉଁ ରବରି କରିଥିଲେ ଲୁଟ୍ କରିକି ପଳାଉଥିବା ଯୁବକକୁ ଦୌଡ଼ାଇକି ତାକୁ ଧରିଥିଲେ। ଧରିବା ସମୟରେ ବ୍ୟାଙ୍କର କର୍ମଚାରୀ ଜଣକ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ତଥାପି ସେମାନେ ଅତ୍ୟନ୍ତ ସାହସିକତାର ସହ ପବ୍ଲିକ ସର୍ଭିସ ଓରିଏଣ୍ଟେଡ଼ ହୋଇ ସେମାନେ ସେଇ ଦୁର୍ବୃତ୍ତକୁ ଅପରାଧୀକୁ କାବୁ କରିଥିଲେ ଏବଂ ପାହାଡ଼ ଫାଣ୍ଡିକୁ ଖବର ଦେଇଥିଲେ। ପାହାଡ଼ ଫାଣ୍ଡି ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅପରାଧୀକୁ ଧରିବା ସହିତ ସମସ୍ତ ସେ ଲୁଟ୍ କରିଥିବା ଜିନିଷ ରିକଭରି କରିଥିଲେ। ଆସୁଛି କୋଭିଡ୍ର ତୃତୀୟ ଲହର, କଟକଣା କୋହଳ ପରେ ଖାମଖିଆଲ ନ ହୋଇ ଅଧିକ ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। କଟକଣା କୋହଳ ପରେ ସମସ୍ତଙ୍କ ଦାୟିତ୍ୱ ବଢ଼ିଛି, ବିଶେଷ କରି କୋଭିଡ୍ ନିୟମ ମାନିବା ସହିତ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତେ ହାତ ମିଳାଇଲେ ହିଁ କରୋନାକୁ ରୋକିହେବ, ନହେଲେ ପୁଣି ବିପଦକୁ ଆମେ ନିମନ୍ତ୍ରଣ କରିବା ବୋଲି ବିଜୟ ମହାପାତ୍ର କହିଛନ୍ତି। ଟିକାର 2 ଡୋଜ୍ ନେବା ପରେ ବି କରୋନା ସଂକ୍ରମଣର ସମ୍ଭାବନା ରହିଛି, ଏଣୁ ଟିକା ନେଇସାରିବା ପରେ ଖାମଖିଆଲ ନ ହୋଇ ସତର୍କ ରହିବାକୁ ଜରୁରୀ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେହିପରି ରାଜ୍ୟରେ ଡେଙ୍ଗୁ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିଛି, କିଛି ଦିନ ମଧ୍ୟରେ ଏହା ପୁରା କମିଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଦାୟିତ୍ୱ ବି ବଢ଼ିଲା ବିଭାଗ ତରଫରୁ, ବିଭାଗ ତରଫରୁ ଯେଉଁ ମାନେ ରଖାଯାଏ ମନିଟରିଂଟା ରଖାଯାଏ ତାକୁ ଆମକୁ ବେଶୀ ଫୋର୍ସଫୁଲି କରିବାକୁ ପଡ଼ିବ। ଦୁଇରେ ପରିବାରର ଦାୟିତ୍ୱ ବଢ଼ିଲା, କମ୍ୟୁନିଟିର ବି ଦାୟିତ୍ୱ ବଢ଼ିଲା। ସବୁଯାକ ଖୋଲା ପରେ ଆମେ ଯଦି ଯେଉଁଟା କହୁଛନ୍ତି ଗୋଟେ ଅବିଚ୍ଛେଦ ଅଙ୍ଗ ଯେ ସୋସିଆଲ ଭ୍ୟାକ୍ସିନେସନର ରୁଲ୍, ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହଉ, ଆପଣଙ୍କର ଏପ୍ରୋପ୍ରିଏଟ୍ ବିହେଭିଅର୍ କରିବା ହଉ, ଆମେ ଜଗି ରଖି ଚଳିବା ହଉ, କଂଗ୍ରିଗେସନ୍ ନ କରିବା ହଉ, ଏଇଟା ଯେଉଁଟା ଗୋଟେ ମେଜର୍ କମ୍ପୋନେଣ୍ଟ ରହିଛି ସେଥିରେ ସମସ୍ତଙ୍କର ଦାୟିତ୍ୱ ରହିବ। ରେଷ୍ଟ୍ରିକ୍ସନ୍ ଯାଇଛି କିନ୍ତୁ କୋଭିଡ୍ ଯାଇନି, କରୋନା ଭାଇରସ୍ ଆପଣଙ୍କ ଆଖପାଖରେ ଅଛି, ସତର୍କ ରହିବାକୁ ପଡ଼ିବ। ଯେଉଁ ତୃତୀୟ ଲହରରେ କହୁଛନ୍ତି ପିଲାମାନଙ୍କୁ ହବ ବୋଲି, ପିଲାମାନଙ୍କୁ ଆସିବ ବାପା ମାଆଙ୍କ ଥ୍ରୁରେ, ବାପା ମାଆ ଯଦି ସତର୍କ ନ ହେବେ ତାହେଲେ ପିଲାଙ୍କୁ ଧରିବ। ସତର୍କତା ହେଉଛି ଏହା, ଆପଣ ଯାଆନ୍ତୁ ବଜାର ଖୋଲିଲା ଯାଆନ୍ତୁ ବୁଲନ୍ତୁ, କିନ୍ତୁ ଦୂରତା ସବୁବେଳେ ରକ୍ଷା କରନ୍ତୁ। ବହୁତ ଲୋକଙ୍କ ଧାରଣା ଅଛି ଆମେ ଭ୍ୟାକ୍ସିନ୍ ନେଇଛୁ ଆମକୁ ହେବନି, ଭ୍ୟାକ୍ସିନ୍ ନେଇଥିଲେ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ତା ଦେହରେ ପୁଣି ଅସୁବିଧା ଅଛି। ଅସୁବିଧା ଏହା ଯେ ଭ୍ୟାକ୍ସିନ୍ ନେବା ଲୋକଙ୍କର ସିମ୍ପଟମ୍ ହେବ ନାହିଁ, ସେମାନେ ଆଣିକି ବାଣ୍ଟିଦେବେ ପିଲାମାନଙ୍କୁ। ବିଜୁ କୃଷକ ଜନତା ଦଳ ତରଫରୁ ବିକ୍ଷୋଭ ସମାବେଶ, ରାଜଭବନ ନିକଟରେ ସମାବେଶ କରିଛି ବିଜେଡ଼ି। ସାର ଯୋଗାଣରେ ଅବହେଳା ନେଇ କେନ୍ଦ୍ର ବିରୋଧରେ ବର୍ଷିଛି ବିଜେଡ଼ି। କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଏବେ ଓଡ଼ିଶାର ଚାଷୀ ଦୁର୍ଦ୍ଦିନରେ ରହିଥିବା ଦଳ ଅଭିଯୋଗ କରିଛି। ତୁରନ୍ତ ଫସଲ ପାଇଁ ସାର ଯୋଗାଇ ଦେବାକୁ ଦାବି କରି ରାଜଭବନ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେଇଛି ବିଜୁ କୃଷକ ଜନତା ଦଳ। ଆକ୍ସନ୍ ପ୍ଲାନ୍ ଅନୁସାରେ କେନ୍ଦ୍ର ସାର ଦେଉନାହିଁ, ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିଛି।
ରାଜ୍ୟର ଅଧିକାରରୁ ବଞ୍ଚିତ କରାଗଲେ ତାହାକୁ ବରଦାସ୍ତ କରାଯିବନି ବୋଲି ବିଜେଡି କହିଛି। ତୁରନ୍ତ ସାର ଯୋଗାଇ ଦେବାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛି ବିଜେପି। ଓଡ଼ିଶାର ଚାଷୀକୂଳ ପାଇଁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ ତା ବିରୁଦ୍ଧରେ ଏବଂ କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ଆଶ୍ୱସ୍ତ ହେବେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର ସାର ମନ୍ତ୍ରୀ କୃଷିମନ୍ତ୍ରୀ ମାଣ୍ଡଭିୟଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ କିଭଳି ଭାବରେ ଚାଷୀ ପାଖରେ ପହଞ୍ଚିବ ସାର ସେଥିପାଇଁ ଆମର ଏ ଦାବି ଅବାରିତ ଭାବରେ ଜାରି ରହିଛି। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶାର ଚାଷୀକୂଳ ପାଇଁ କିଭଳି ଭାବରେ ତୁରନ୍ତ କେନ୍ଦ୍ର ସରକାର ସାର ଯୋଗାଇଦେବେ ସେଥିପାଇଁ ରାଜ୍ୟପାଳଙ୍କୁ ଆମେ ଆଗ୍ରହ କରୁଛୁ। ସାରର ସଙ୍କଟ ନାହିଁ, ଅଭାବ ନାହିଁ, ଏ ସରକାର ନିଜେ କୃତ୍ରିମ ଅଭାବ ତିଆରି କରୁଛନ୍ତି। ଆଜି ତାଙ୍କର ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ପ୍ରାଇଭେଟ୍ ଲୋକମାନଙ୍କୁ ଯେଉଁ ସାର ଦେଇଛନ୍ତି ସେ କେଉଁ ଚାଷୀମାନଙ୍କ ପାଖକୁ ଯାଇଛି? ଯେଉଁମାନେ ସାର ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ଯାହାମାନଙ୍କୁ ଦିଆଯାଉଛି, ଆମେ ବାରମ୍ବାର ବିଭିନ୍ନ ଜିଲ୍ଲା ସ୍ତରରେ ଦାବି କରିସାରିଛୁ ଯେ ଯେଉଁମାନେ ସାର ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ଯେଉଁମାନେ ଚାଷୀ ନୁହନ୍ତି, ଆଧାର କାର୍ଡ଼ ଆଣିକରି ଯେଉଁମାନେ ଶ୍ରମିକମାନେ ତାଙ୍କର କିଛି ଆଧାର କାର୍ଡ଼ ଆଣିକରି ଏଣ୍ଟ୍ରି କରିଦେଉଛନ୍ତି ଏବଂ ତାକୁ ସାରି ଦେଉଛନ୍ତି ଏବଂ ତାକୁ ଚଢ଼ା ଦରରେ ଅନ୍ୟ ଚାଷୀମାନଙ୍କୁ ବିକ୍ରି କରୁଛନ୍ତି। ରାଜ୍ୟରେ ସାରର କୃତ୍ରିମ ଅଭାବକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଭିନ୍ନ ସାରର ବ୍ୟାପକ ଅଭାବ ଯୋଗୁଁ ଏବେ ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଧାନ ଓ ପନିପରିବା ଚାଷ ପ୍ରଭାବିତ ହୋଇଛି। ରାଜ୍ୟରେ ଏଥର ଖରିଫ ଋତୁରେ 61,96,000 ହେକ୍ଟର ଜମିରେ ଧାନ ଓ ଅଣଧାନ ଚାଷ ହୋଇଛି। ଏଥିସହ 1,50,000 ହେକ୍ଟର ଜମିରେ ମକା, କପା, ପନିପରିବା ଚାଷ ହୋଇଛି। ସମୟ ହୋଇଛି ବୁଲେଟିନ୍‌କୁ ଏଇଠି ରଖିବା। ନମସ୍କାର।